ହ୍ୟାଲୋ ନାନୀ। ହଁ ହ୍ୟାଲୋ। ନାଇଁ, ଦୀପାବଳି ଲାଇଟ୍ ଅଛି, ଖୋଲିନି। ଦେହ ଖରାପ ଥିଲା ଲୋ। ଧନତେରସଠୁ ରାଗିକି 2 ଦିନ ଖାଇଲିନି। ଦୀପାବଳି ଦିନଠୁ ସାଲାଇନ୍ ଲାଗିଥିଲା, ପଡ଼ିଛି ଘରେ। କ'ଣ ହେଲା? ଆଲୋ, କାହିଁ କହୁଛୁ? ତାଙ୍କୁ କହିଲି, ହେଇଠି ଶୁଣୁଛ, ତମର ଗୋଟିଏ ବୋଲି ସ୍ତ୍ରୀ ମୁଁ, ଆର ଜନ୍ମରେ ମିଳିବି କି ନାହିଁ କିଏ ଜାଣିଲା। ଏଇ ବର୍ଷ ଧନତେରସଟାରେ ଟିକେ ଭଲ ଜିନିଷ କ'ଣ ଟିକେ ଗିଫ୍ଟ ଫିଫ୍ଟ ଦିଅ। ହଁ, ଗହଣା ଗାଣ୍ଠି ଟିକେ ଦିଅ। ସୁନା ରେଟ୍ ଏତେ ବଢ଼ୁଛି, ଏଇଥରଟା ଦେଇ ଦେଇଥା, ଆରଥରକୁ ଡବଲ୍ ହେଇଯାଇଥିବ, ଦେଇପାରିବନି। ମୋତେ କହିଲେ, ଆଲୋ ହଉ, ବାହାର, ରେଡ଼ି ହେଇକି ଯିବ। ମୁଁ ବାହାରିଲେ, ବିଶ୍ୱାସ କରିବୁନି, ବାହାଘରକୁ ବି ଲୋକ ଏତେ ରେଡ଼ି ହେଇନଥିବେ ମୁଁ ଯେମିତି ବାହାରିକି ଯାଇଥିଲି। ମୋତେ ନେଇକି ଗଲେ ଗହଣା ଦୋକାନ, ବଡ଼ ବଡ଼ ଗହଣା ଦୋକାନ ବାହାରେ ଏଠି ଗାଡ଼ି ରଖିଲେ, ଏଠି ଗାଡ଼ି ରଖିଲେ, ଏଠି ଗାଡ଼ି ରଖିଲେ। ମୁଁ କହିଲି, କ'ଣ ସବୁ ଗହଣା ଦୋକାନ ବାହାରେ ଗାଡ଼ି ରଖୁଛନ୍ତି? ବୋଧେ କ'ଣ ସରପ୍ରାଇଜ୍ ରଖିଛନ୍ତି, ମୋତେ ଦେବେ ଆଉ ବୋଧେ ଆଗୁଆ କିଣି ଦେଇଛନ୍ତି। ଆଉ ବିଶ୍ୱାସ କରିବୁନି ଲୋ ନାନୀ, ବାସନ ଦୋକାନରେ ନେଇକି ରଖିଲେ। ଆଲୋ, ଚାମୁଚିଟେ କିଣିକି ଦେଇଛନ୍ତି। କହିଲେ, ୟାକୁ ହିଁ ପୂଜା କରିଦିଅ, ଏଡ଼ିକି କାଠ। ଆଲୋ, ମୁଁ କହିଲି, ଶାଢ଼ୀ ଖଣ୍ଡେ ଦିଅ, ଦୀପାବଳି ଦିନ ପିନ୍ଧିକି ଲକ୍ଷ୍ମୀ ପୂଜା